ଇଏ ଆମ ସାଙ୍ଗ ବେ ଏଇଟା ବୁଟ ମଟର କରୁଛୁ ଏଠି ପିଆଜ ଅଛି ନା Hey guys. ଦୁସାଉ ହାଟରେ ଦେଖାଇଲେ ଆମେ ଆସୁ ହାଟ ବଜାର ଗେଟ୍ ନା ସେ କିସ ମନ କହିଲା ଗେଟ୍ ଯିବି ଚାଲିଲି ହାଟ ଯାଇକି ନାଇଁ ତ ପଳେଇବ ଯା ନାଇଁ ସେଇଟା ଭଲ ଚଟଣି ପରେ ଭୁଲ ନା ତମର ଭଲ ଚଟଣି ପରେ ହାଉ ହାଉ ସବୁ ଧରୁଥିଲା ଗଛରୁ ତମର କହିଲା ଏଟା ହାଉ ମତେ ବୁଝେଇଥିଲା ନା ନା ଏଇ ଯୋଉ ହେଲା ପରେ ଏଇ ଯୋଉ ଚଟଣି ହେଲା ପରେ ଟଙ୍କିଆ ଗଲି ଭାଉଜ କଣ କଲେ ସେମାନେ कड़ा वाले हाँ सपड़ सपड़ हाँ सपड़ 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 बोलो ना ओ तैयारी हो मार मार हाँ आउथर मार मैं कैप्टन ना काट धर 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 कुंद्रा धर तू खा दीटा जरा खाइबी कर धर दौड़ दौड़ धर दौड़ धर दौड़ धर धर धबे धर ଆମେ ଆସିଥିଲୁ ଆଜି ହାଟ ବୁଲିବା ପାଇଁ ଡାଇବଡି ହାଟ ଭାଇଙ୍କର ସ୍ପେଶାଲ ଗୁଲଗୁଲା ଦେଖିଲୁ ଗରମ ଗରମ ଅଛି ଆମେ ଗୁଲଗୁଲା ଖାଉ ଆପଣଙ୍କର ଯଦି ଗୁଲଗୁଲା ଖାଇବାର ଇଚ୍ଛା ଅଛି ଡାଇବଡି ହାଟ ଆସନ୍ତୁ ଭାଇଙ୍କର ଗୁଲଗୁଲା ନିହାତି ଖାଇକି ଯାଆନ୍ତୁ ମୁଁ କୁନ୍ଦରା ଖାଉଛି ବେ ଏପଟେ ଖା ଏଇ କୁନ୍ଦରା ଏପଟେ ଖା ବଢ଼ିଆ ରାସ୍ତା ଅଛି ବଢ଼ିଆ ପ୍ରଦୀପ ପାଖରୁ ପାଣି ନେବା